ବିଜେଡି ଶାସନରେ ଅତ୍ୟନ୍ତ ଦୟନୀୟ ଜୀବନ ବଞ୍ଚୁଛନ୍ତି ଜନଜାତି। ଆଦିବାସୀଙ୍କ ବିକାଶ ନାଁରେ ମିଛ ପ୍ରଚାରର ଖୋଲିଲା ପୋଲ। ପାନୀୟ ଜଳରୁ ନେଇ ଆବାସ ସବୁ ମୌଳିକ ସୁବିଧାରୁ ବଞ୍ଚିତ ଆଦିବାସୀ ପରିବାର। ନୂଆପଡ଼ା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷଙ୍କ ଗାଁରୁ ଗ୍ରାଉଣ୍ଡ ରିପୋର୍ଟ। ଆଦିବାସୀମାନଙ୍କର ବିକାଶ ହୋଇଛି, ତାଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯାଇଛି, ଏ କଥା ଆମେ କହୁନୁ ଆଜ୍ଞା। ଏହା ହେଉଛି ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭଗତରାମ ମାଝୀଙ୍କର ବକ୍ତବ୍ୟ। କିଛିଦିନ ପୂର୍ବରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାର ସମସ୍ତ ଆଦିବାସୀଙ୍କୁ ସାମଗ୍ରିକ ସମସ୍ତ ବ୍ୟବସ୍ଥା କରାଯାଇଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତେବେ ଆମେ ବର୍ତ୍ତମାନ ତାଙ୍କରି ଗାଁରେ ଅଛୁ ଏବଂ ଗାଁ ଭିତରକୁ ଯିବା, ପଞ୍ଚାୟତକୁ ଯିବା, ଦେଖିବା ଏଠି ଆଦିବାସୀମାନଙ୍କ ପାଇଁ କ'ଣ ହେଇଛି ବିକାଶ, କେତେ ହୋଇଛି ବିକାଶ, ଆଉ ସରକାରଙ୍କର ଏ ଯେଉଁ ସରକାରୀ ଯୋଜନା କେତେ ପହଞ୍ଚିଛି। ଚାଲନ୍ତୁ ଗାଁ ଭିତରକୁ ଯିବା। ନୂଆପଡ଼ା ଜିଲ୍ଲା ସଦର ବ୍ଲକ କେନ୍ଦୁ ବାହାରା ଗାଁ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 20 କିଲୋମିଟର ଦୂରରେ ଥିବା ଏହି ଗାଁର ଅଧିକାଂଶ ବାସିନ୍ଦା ଆଦିବାସୀ ସମ୍ପ୍ରଦାୟର। ଆଉ ସବୁଠୁ ବଡ଼ କଥା ହେଲା ଏହି ଗାଁରେ ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବା SDC ଅଧ୍ୟକ୍ଷ ଭଗତରାମ ମାଝୀଙ୍କ ଘର। କିଛିଦିନ ତଳେ BJD ଶାସନରେ ଜିଲ୍ଲାରେ ଆଦିବାସୀଙ୍କ ବିକାଶ ନେଇ ସେ କରିଥିଲେ ବାହାସ୍ଫୋଟ। ପ୍ରକୃତରେ କେତେ ହୋଇଛି ଆଦିବାସୀଙ୍କ ବିକାଶ ତାର ଚିତ୍ର ଦେଖନ୍ତୁ SDCଙ୍କ ଗାଁରୁ। ଗାଁକୁ ପଶୁ ପଶୁ ଆମକୁ ଦେଖାଗଲା ଏଇ ଗୋଟିଏ ପାଣି ଟ୍ୟାପ୍, କିନ୍ତୁ ପାଣି କାହିଁ? ଶୁଣନ୍ତୁ କ'ଣ କହୁଛନ୍ତି ଗାଁ ଲୋକେ। କାହାକେ ଘର ମିଲୁଛେ, କାହାକେ ନି ମିଲ୍ବାର୍, କେନେ କେ ଭତ୍ତା ମିଲୁଛେ, କାହାକେ ନି ମିଲ୍ବାର୍। ହଏ ଚାଉଲ୍ କାର୍ଡ଼ ଏକା ସବେ ପାଇଛନ୍, ଏଟା ତ ଜଙ୍ଗଲ ଜମି ସେ ନୋଟିସ୍ ଆସୁ, ସେ ଫିସ୍ ବାନ୍ଧିକରି ନେଇ ଯାଉଛେ, ଆରୁ ପଟା ନି ଦେବାର୍ କେଭେ। ପାନୀୟ ଜଳରୁ ନେଇ ଭତ୍ତା, ଆବାସ, ସବୁ ସରକାରୀ ଯୋଜନା ଓ ସୁବିଧାରୁ ବଞ୍ଚିତ ଏହି ଗାଁର ଲୋକେ। ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ବି ମିଳିନାହିଁ। ଗାଁର ବହୁ ଲୋକ ପେଟ ପାଇଁ ଦାଦନ ଖଟିବାକୁ ଯାଉଛନ୍ତି। ଗାଁରେ ଚାଲିଛି ବେଆଇନ ମଦଭାଟି, ମଦ ଆଦିବାସୀଙ୍କ ଘର ପରିବାର ଉଜାଡ଼ି ଦେଉଛି, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ ପ୍ରଶାସନ। ଆମକେ ତ କେହିଟା ନି ମିଲ୍ବା, ଭର୍ତ୍ତା ପଇସା ନି ମିଲ୍ବା, ନା ଘର ଦୁଆର ଘର ନି ମିଲ୍ବା, ନାହିଁ ତ ମିଲ୍ବା ଆଉ କେନ୍ତା କରିବୁ, ଆଛେ ତ ଘର ତ ନେଇ ତ ଶୁଣେଇ ଦେବା, ହଁ ମିଲ୍ବା ବୋଲିକରି କହିସନ୍, ଲେସନ୍ ଇହେ ଦେଲେ ଭୋଟ୍ ଦେଲେ ଆଉ ଦେବୁ ବୋଲି କହିବେ, ଆଉ ନି ଦେତନି କିଛିଟା ସୁବିଧା ନି ହେଲାର। କାଇଁ ସୁବିଧା, ସବୁ ବୋର୍ କୋଡ଼ା ଅଛି, ବୋର୍ କିଛି ଲାଇନ୍ ଫାଇନ୍ କିଛି ଦିଆ ନି ହେଲାର, ଆଉ କାଇଁ ସୁବିଧା, ସୁବିଧା କାଇଁ ଆଜ୍ଞା, କାଇଁ କାମ ସେ ଆଦିବାସୀ ଲାଗି ମ୍ୟାଟ୍ ବି ଦେବ ନା, କି ଖୋଲା ନା, କି କଲା ପଇସା ମାନେ ମାଡ଼ିଛି, ମ୍ୟାଟ୍ ଖୋଲି ଦେବୁ ଆଦିବାସୀ ଲୋକମାନେ ମ୍ୟାଟ୍ ବିକିରି ପେଟ ପାଲବେ। ଗତ 30 ତାରିଖରେ ଆଦିବାସୀଙ୍କ ବିକାଶ ପ୍ରସଙ୍ଗରେ ଆଦିବାସୀ କଲ୍ୟାଣ ମହାସଂଘ କରିଥିଲା ସଙ୍ଗୀନ ଅଭିଯୋଗ, ତେବେ ପରେ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଖଣ୍ଡନ କରିଥିଲେ ଭଗତରାମ। ଦୃଢ଼ୋକ୍ତି କରିଥିଲେ ଆଦିବାସୀଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଆଦି ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏବେ ବାସ୍ତବ ଚିତ୍ର ଦେଖାଇବା ପରେ ବି ଭଗତରାମ ମାଝୀଙ୍କୁ ସତ ଦେଖାଯାଉ ନାହିଁ, ଆଦିବାସୀଙ୍କ ବିକାଶ ନେଇ ସେ ମିଛ ପ୍ରଚାର କରିବାରେ ବ୍ୟସ୍ତ। ସରକାର ଯେତେ ଯୋଜନା ଦେଲେ ବି ସେ ନେଇ ମାନେ, ସେମାନେ ସନ୍ତୁଷ୍ଟି ନେଇ ସେ ସବୁବେଳେ ମଦ କୁକୁଡ଼ା ଖାଇକି ଭଟା ଯୁଛନ୍। ଆଉ ଯେନ୍ ପାଣି ବ୍ୟବସ୍ଥା କହୁଛନ୍, ପାଣି ବ୍ୟବସ୍ଥା ଏବେ ନ ଚାଲୁଅଛି ଆଜ୍ଞା, 8-9 ଦିନ ହେଲା ଏଇଟା ସପ୍ଲାଏ ଅଛି, ଘରେ ଘରେ ପାଣି ପୋଛନ୍। ଆଉ ଯେନ୍ ଚାଷବାସ କଥା କହୁଛନ୍, ସରକାର ଯେନ୍ ସବସିଡ଼ି ବୋର୍ ଗୋଟେ କଲା, ଆଦିବାସୀମାନେ 10,000 ଦେଇକରି ଯେନ୍ ବୋର୍ କଲେ, ବୋର୍ ସୁବିଧା କଲେ, ସେଇଟା ବହୁତ ଉପକାରୀ ଆଜ୍ଞା। ମୌଳିକ ସୁବିଧା ଯୋଗାବାର ଲାଗି ଆଜ୍ଞା ଜଣେ ଲୋକ କିଛି ନି କରିପାରେ, ସରପଞ୍ଚ ହେଲେ କି ସମିତି ହେଲେ କି ଚେୟାରମ୍ୟାନ୍ ହେଲେ କରିନିପାରେ। ଲୋକମାନେ ଯେତକ ଜାଗୃତ ନେ ହେବେ ତେବତକ କରିବା ବିକାଶ ନି କରେ। ଆଉ ମାଇଗ୍ରେସନ୍ ହେବାଟା ଗୋଟେ ମୂଳ ଉଦ୍ଦେଶ୍ୟ ଆଜ୍ଞା, ଲୋକ ଭିତରେ ହିଂସା ଅଛେ, ଅହଂକାର ଅଛେ, ସେମାନେ କାହାର ଖାଇବାଟା କିଏ ଇମାନଙ୍କ ସାମଞ୍ଜସ୍ୟ ନି ନା, ଏକତା ନି ନା। ଏଇ ରିପୋର୍ଟ ଦେଖିଲା ପରେ ଆପଣ ହିଁ ନିର୍ଣ୍ଣୟ କରିବେ ସତରେ କ'ଣ ଆଦିବାସୀମାନଙ୍କ ପାଇଁ ହୋଇଛି ବିକାଶ। ନୂଆପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ଯୁଧିଷ୍ଠିର ପଟେଲ, ଅର୍ଗସ୍ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଗୋଠପାଟଣା, ଭୁବନେଶ୍ୱର।
जदि आपणक आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु ना।